ସାଧାରଣତଃ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସମସ୍ତେ ସମାଲୋଚନା କଲେବେଳେ ଟିକେ ଜଗି ରଖିକି ସମାଲୋଚନା କରନ୍ତି, କିନ୍ତୁ ଆପଣଙ୍କର ଆଭିମୁଖ୍ୟ ପ୍ରତ୍ୟେକ ଥର ଉଗ୍ର ହୋଇଥାଏ। ବର୍ତ୍ତମାନ ସମୟରେ ମଧ୍ୟ ଯେଉଁ ଟ୍ୱିଟ୍ ୱାର୍କୁ ନେଇକି ଚର୍ଚ୍ଚା ଚାଲିଛି ଜୟନାରାୟଣ ମିଶ୍ର ଏବଂ ବବି ଦାସଙ୍କ ଭିତରେ, ମୁଖିଆଙ୍କର ଚଟୁ ଆଇଁଷ ବେଣ୍ଟ ନିରାମିଷ କାହିଁକି ଏମିତି କହିଲେ? କଥା ହେଲା, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ସବୁ କଥାରେ ଅନ୍ୟମାନଙ୍କ ଉପରେ ଦୋଷ ଲଦି ଦେଇ ନିଜେ ଖସିଯିବାର ବାଟ ଖୋଜନ୍ତି ସବୁବେଳେ, ଏବଂ ଗୋଟିଏ କୌଣସି ଯୋଗ୍ୟତା ନଥାଇ ଦୀର୍ଘ 21 ବର୍ଷ ଧରିକରି ଓଡ଼ିଶାର ସେ ମୁଖ୍ୟମନ୍ତ୍ରୀ ଅଛନ୍ତି। ତାଠୁ ଆଉ ଜଣେ ଗାଁର ସରପଞ୍ଚ ହୁଏତ ଲୋକଙ୍କର ସମସ୍ୟା ଏବଂ ତାର ନିରାକରଣରେ ତାର ଅଧିକ ବୁଦ୍ଧି ଥିବ ବୋଲି ମୋର ଭାବନା ଥାଏ। କିଛି ନ ଜାଣିକରି ଗୋଟିଏ ଲୋକ ଗୋଟିଏ ବ୍ୟୁରୋକ୍ରେସି ଜରିଆରେ ସରକାର ଏବଂ ଦଳକୁ ଚଳାଇଛନ୍ତି। ତ ମୁଁ ଯେତେବେଳେ ଆକ୍ରମଣ କରେ ନବୀନ ପଟ୍ଟନାୟକଙ୍କ ସହିତ କାମ କରିଛି, ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ମୁଁ ମନ୍ତ୍ରୀ ଥିଲି, ନବୀନ ବାବୁଙ୍କୁ ବହୁତ ପାଖରୁ ଚିହ୍ନିଛି। ସେ ଆମକୁ କୌଣସି ଦିଗ୍ଦର୍ଶନ ଦେଇପାରନ୍ତିନି କି ମନ୍ତ୍ରୀ ଥିଲାବେଳେ କିଛି ଆମକୁ କିଛି ଗୋଟେ ଭଲ ବୁଦ୍ଧିଟେ ଦେଇକରି କେମିତି ବିଭାଗ ଚାଲିବ, କି କୌଣସି ବିଭାଗ ଉପରେ ତାଙ୍କର ଗୋଟେ କର୍ତ୍ତୃତ୍ୱ ନଥାଏ କି ଜ୍ଞାନ ବି ନଥାଏ। ତ ନବୀନ ବାବୁଙ୍କ ପାଇଁ ଏ 21 ବର୍ଷ ଓଡ଼ିଶାର ବ୍ୟାପକ କ୍ଷତି ହୋଇଛି ବୋଲି ମୁଁ ଅନୁଭବ କରେ। ସେଥିପାଇଁ ନବୀନ ବାବୁକୁ ମୁଁ ହିଁ ଆକ୍ରମଣାତ୍ମକ ରହେ। ଅନ୍ୟମାନେ କେଉଁ କଥା ପାଇଁ ତାକୁ ପସନ୍ଦ କରୁଥିବେ, କ'ଣ ପାଇଁ ଆକ୍ରମଣ କରନ୍ତି, ତାର ଜବାବ ତ ମୁଁ ଦେଇପାରିବିନି, କିନ୍ତୁ ମୋର ଭାବନା ଯେ ସେ ସବୁ ଜାଣନ୍ତି, ସବୁ କରାନ୍ତି, କିନ୍ତୁ ନିଜେ ଧରା ପଡ଼ନ୍ତି ନାହିଁ। ମୁଁ ତାଙ୍କୁ ପାଖରୁ ଥାଇକରି ମୁଁ ଡେପୁଟି ଚିଫ୍ ହ୍ୱିପ୍ ଥିଲି, ମୁଁ ମନ୍ତ୍ରୀ ଥିଲି, ତାଙ୍କୁ ବହୁତ ପାଖରୁ ମୁଁ ତାଙ୍କର ଚରିତ୍ରକୁ ମୁଁ ଜାଣିଛି। ତେବେ କାହିଁକି ମୁଖ୍ୟମନ୍ତ୍ରୀ ଏତେ ଲୋକପ୍ରିୟ? ସାଧାରଣ ଜନତା ତାଙ୍କୁ 21 ବର୍ଷ ଧରି ଆସ୍ଥା ପ୍ରକଟ କରିଛନ୍ତି, ଭାବମୂର୍ତ୍ତି ସ୍ୱଚ୍ଛ ନିର୍ମଳ ବୋଲି କହିଛନ୍ତି। ଦେଖନ୍ତୁ, 21 ବର୍ଷ ଭିତରେ ପ୍ରଥମେ ସେ ଗୋଟିଏ କଲେ କଂଗ୍ରେସ ପାର୍ଟିକୁ ମ୍ୟାନେଜ୍ କରିକି କଂଗ୍ରେସ ପାର୍ଟିକୁ ଧ୍ୱଂସ କଲେ, ଏବଂ ତାଙ୍କର ସବୁବେଳେ ଓପୋଜିସନ୍କୁ ଭାଗ ଭାଗ କରି ଖଣ୍ଡ ଖଣ୍ଡ କରିଦେବେ ଏବଂ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ରଖିବେ ନାହିଁ। ବିଗତ ଦିନରେ ଭାରତୀୟ ଜନତା ପାର୍ଟି ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଆଗରେ ଆସିଲା, ଆଜି ଦ୍ୱିତୀୟ ସ୍ଥାନ ଅଧିକାର କରିଛି, ଭୋଟ୍ ବ୍ୟବଧାନ ବହୁତ କମ୍। ଯଦି ବିଜେପି ଆଉ ଟିକିଏ ସିଷ୍ଟମେଟିକ୍ ନିର୍ବାଚନ ଲଢ଼ିଥାନ୍ତା, ବୋଧହୁଏ ବିଜେପି ହିଁ ସରକାରରେ ଆସିଥାନ୍ତା। କିନ୍ତୁ କେଉଁ ଦିଗରେ ଆମର ତ୍ରୁଟି ରହିଲା ମୁଁ ଜାଣିଥିଲେ ବି ସେଇଟାକୁ ସମୀକ୍ଷା ଆମ ପାର୍ଟି ୱିଥିନ୍ ପାର୍ଟି ଆମେ ସମୀକ୍ଷା କରିଛୁ। ବଡ଼ କଥା ନୁହେଁ, ମୁଖ୍ୟମନ୍ତ୍ରୀ ପପୁଲାର ବୋଲିକି ଯେଉଁ ଆପଣ କହୁଛନ୍ତି, ମୋତେ ଲାଗିନାହିଁ ପପୁଲାର, କେବଳ ମ୍ୟାନେଜମେଣ୍ଟ, ବ୍ୟୁରୋକ୍ରେସି ଜରିଆରେ ମ୍ୟାନେଜମେଣ୍ଟ, ଏଇ ଯେଉଁ ମ୍ୟାନେଜମେଣ୍ଟ, ପଲିଟିକାଲ ମ୍ୟାନେଜମେଣ୍ଟ କରୁଛନ୍ତି, ଯେଉଁମାନେ ନିରପେକ୍ଷତା ଅବଲମ୍ବନ କରିବା କଥା, ସେମାନେ ନିର୍ବାଚନରେ ଗୋଟିଏ କର୍ମୀ ଭଳିଆ ଯେତେବେଳେ କାମ କରନ୍ତି, ସେତେବେଳେ ଲାଗି ଯେ ସେ ଲୋକପ୍ରିୟ, ଏତେ ଦିନ ରହିଲା ପରେ ଲୋକପ୍ରିୟ ଲାଗେ। କିନ୍ତୁ ସେ କ'ଣ ଲୋକପ୍ରିୟ? ଆଜି ଦରିଦ୍ରରେ ଓଡ଼ିଶା ବହୁତ ଆଗରେ ଅଛୁ, ଆମେ ନାରୀ ନିର୍ଯାତନାରେ ଭାରତବର୍ଷରେ ଦ୍ୱିତୀୟ, ଲୋକ ସଂଖ୍ୟାକୁ ଯଦି ଦେଖିବେ ୟୁପି ପରେ ଓଡ଼ିଶା, କିନ୍ତୁ ଲୋକ ସଂଖ୍ୟାରେ ଯଦି ୟୁପିର ଲୋକ ସଂଖ୍ୟା ଆମଠୁ 4 ଗୁଣ ଅଧିକ, ସେ ଅନୁସାରେ ତୁଳନାତ୍ମକ ଭାବରେ ଦେଖିବେ ଓଡ଼ିଶା 1 ନମ୍ବର। ସବୁଠାରୁ ବିକଳାଙ୍ଗ ଛୁଆ କେଉଁ ରାଜ୍ୟରେ ଜନ୍ମ ହୁଏ ସେଟା ହେଲା ଓଡ଼ିଶା। ଭିତ୍ତିଭୂମିର ବ୍ୟାପକ ଅଭାବ କେଉଁ ଜାଗାରେ ସେଟା ଓଡ଼ିଶା। ସ୍ୱାସ୍ଥ୍ୟ ସେବା ନାହିଁ, ସ୍କୁଲ ଶିକ୍ଷା ନାହିଁ, ଏହାର କ'ଣ 21 ବର୍ଷରେ ମୁଖ୍ୟମନ୍ତ୍ରୀ ଏହାର ଉତ୍ତର କ'ଣ ଦେବାର ଉଚିତ ନୁହେଁ? ଆଜି ସ୍କୁଲରେ ମାଷ୍ଟର ନାହିଁ, ଡାକ୍ତରଖାନାରେ ଡାକ୍ତର ନାହିଁ, ସବୁ ପ୍ରକାର ଅବ୍ୟବସ୍ଥା ଭିତରେ ଓଡ଼ିଶା ଚାଲିଛି, ଏହାର ତ ଉତ୍ତର ମୁଖ୍ୟମନ୍ତ୍ରୀ ଦେବେ। ଆଜ୍ଞା ଜୟନାରାୟଣ ବାବୁ, ଦେଖନ୍ତୁ, ଅନେକ